ମାଫିଆଙ୍କ କବ୍ଜାରେ ଶ୍ମଶାନ ଜମି, ସରକାରୀ ଜମିରେ ଗଢ଼ି ଉଠିଛି ସୁଉଚ୍ଚ ଅଟ୍ଟାଳିକା। ଶ୍ମଶାନ ଜମିରେ ନିର୍ମାଣ ହୋଇଛି ପ୍ରାଇଭେଟ ପ୍ଲଟକୁ ରାସ୍ତା। ଏ ହେଉଛି ନିଆଳି ଗ୍ରାମ ପଞ୍ଚାୟତର ପୂର୍ବଖଣ୍ଡ ମୌଜାରେ ଥିବା ଗାଁ ଶ୍ମଶାନ। ସରକାରୀ ଖାତାରେ ମୋଟ 3 ଏକର 29 ଡିସିମିଲ ଜମିରେ ଶ୍ମଶାନ ଥିବା ଦର୍ଶାଯାଇଛି। ମାତ୍ର ଧୀରେ ଧୀରେ ଏହା ଜବରଦଖଲକାରୀଙ୍କ କବ୍ଜାକୁ ଚାଲିଯାଉଛି। ନିଆଳି ବଜାର ଠାରୁ କେଇ ମିଟର ଦୂରରେ ଏକର ଏକର ସରକାରୀ ଜମି ପ୍ରଭାବଶାଳୀ ହାତଉଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ଆମର ଏଇ ଯେଉଁ ଦଖଲ ହେଇଛି ବର୍ତ୍ତମାନ ସେଇଟା 3 ଏକର 29 ଥିଲା, 2ଟା ପ୍ଲଟ 1100 ଅନୁସ୍ରୋତ ଖାତାରେ ଅଛି, 33 34 26 33 35 ଦୁଇଟା ପ୍ଲଟ। ସେ ପ୍ଲଟରେ 3 ଏକର 29 ଜମି ଥିଲା, ସେଥିରୁ କାଳକ୍ରମେ ପ୍ରଶାସନଙ୍କ ଅବହେଳାରୁ କିଛି ଲୋକ ତା ଦେହରେ ପାଚେରୀ ଇଏ କରି ଛାତ ଘର କରି ରହିଲେଣି। ଆଉ କୌଣସି ଏଠି ମାନେ ପ୍ରଶାସନ କ'ଣ ଲୋକ ପଞ୍ଚାୟତ କ'ଣ କିଛି ସୁବିଧା ନାହିଁ, କେହି ୟାକୁ ନଜରକୁ ନେଉନାହାନ୍ତି, ଆସ୍ତେ ଆସ୍ତେ ଜବରଦଖଲକୁ ଚାଲିଯିବ। ଆଉ ନିଆଳିରେ ଯେଉଁ ସରକାରୀ ଜମି ମାଫିଆମାନେ ଜବରଦଖଲ କରି ସେଠି କୋଠାବାଡ଼ି କରିଛନ୍ତି, ଘରଦ୍ୱାର କରିଛନ୍ତି, ଠାକୁର ମନ୍ଦିର କରିଛନ୍ତି, ଇଏ ସବୁ ନିଆଳିର ରାଜସ୍ୱ ବିଭାଗ ବା ପ୍ରଶାସନର ଜାଣିବାରେ କରାଯାଇଛି। ସେମାନଙ୍କର ପ୍ରୋତ୍ସାହନ ନଥିଲେ ନିଆଳି ଗୋଟେ ବ୍ଲକ ତହସିଲ ହେଡ଼କ୍ୱାର୍ଟର ସେଠି ଏଭଳି କେମିତି ସମ୍ଭବ ହେବ, ଯେଉଁଠି ଜମି ଡିସମିଲିକର ଦାମ 10 ଲକ୍ଷ 25 ଲକ୍ଷରେ ବିକ୍ରି ହେଲାଣି, ସେଠି ଏକର ଏକର ଜମି ସରକାରଙ୍କର ଜବରଦଖଲ ହେଇଛି, କେଉଁଠି ଶ୍ମଶାନକୁ କିଏ ମାରିଯାଇଛି। ବଡ଼ ଦୁର୍ଭାଗ୍ୟର କଥା ଯେ ଏସବୁ କଥା ପ୍ରଶାସନର ନଜରକୁ ବାରମ୍ବାର ଆଣିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନାହିଁ। ଶ୍ମଶାନ ଜମି ଉପରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜା, ଯାହାକୁ ନେଇ ଗାଁରେ ତେଜିବାରେ ଲାଗିଲାଣି ଜନ ଅସନ୍ତୋଷ। ସୁଉଚ୍ଚ ଅଟ୍ଟାଳିକା ଠାରୁ ଆରମ୍ଭ କରି ପାନ ବରଜ, ପୋଖରୀ ଓ ପ୍ରାଇଭେଟ ପ୍ଲଟକୁ ରାସ୍ତା ନିର୍ମାଣ ହେଉଛି, ଆଉ ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ଏନେଇ ସରପଞ୍ଚ ଉପଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆମ ନିଆଳି ପୂର୍ବଖଣ୍ଡ ଗ୍ରାମରେ ଗୋଟେ 3 ଏକର ଉର୍ଦ୍ଧ ଗୋଟେ ଶ୍ମଶାନ ଜମି ଅଛି, ଆମେ ସେଥିରେ କିଛି ଉନ୍ନତିମୂଳକ କାମ କରିବା ମାପଚୁପ୍ କରାଗଲା, ସେଥିରେ ପରିଲକ୍ଷିତ ହେଲା 8 ଜଣ ଲୋକ ଘରଦ୍ୱାର ପାନ ବରଜ ପାଇଖାନାକୁ ଆରମ୍ଭ କରି ସବୁ ଜିନିଷ ଜବରଦଖଲ କରିକି ହିନ୍ଦୁ ଶ୍ମଶାନରେ କିଶମ ଶ୍ମଶାନରେ କରିଛନ୍ତି। ତେଣୁ ଆକୁ ନେଇକି ଏ ଆଳ ଦେଖେଇକି ବିଭିନ୍ନ ଗଣ୍ଡଗୋଳର ସମସ୍ୟାର ଦେଖାଯିବା ଆଗକୁ ଅଛି, ଆଉ ଲୋକମାନେ ମଧ୍ୟ ବିଦେଶ ଶ୍ମଶାନ ଜମି ଜବରଦଖଲ ନେଇ ତ ଲୋକମାନଙ୍କ ମଧ୍ୟରେ ବହୁତ ବିରୋଧ ଭାଷା ଆସୁଛି। ଆଗରୁ 3 ବର୍ଷ ତଳୁ ଆମେ ତହସିଲଦାରଙ୍କୁ ଗ୍ରାମବାସୀ ପଞ୍ଚାୟତରୁ ଜଣାଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତେଣୁ ପଞ୍ଚାୟତର ଆଇନରେ ଅଛି ଯଦି କୌଣସି ଜାଗାରେ ଗଣ୍ଡଗୋଳର ଆଶଙ୍କା କରାଯାଏ ସେ ଆଶଙ୍କା ଭିତରେ ସରପଞ୍ଚ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ ଅଛି। ତେଣୁ କିଛି ଗୋଟେ ଜିନିଷ ଘଟିବାର ଆଶଙ୍କା ଯେତେବେଳେ ଆମେ କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ଉପରିସ୍ଥ କର୍ମକ ଉପଖଣ୍ଡ ଅଧିକାରୀ ସେ ବିଷୟରେ ମୁଁ ଚିଠି ଲେଖିଛି। ଶ୍ମଶାନ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଜୋର ଧରିଛି ଦାବି। ଜବରଦଖଲକାରୀ ଧୀରେ ଧୀରେ କାୟା ବିସ୍ତାର କରିଚାଲିଥିବା ବେଳେ ଚୁପ୍ ବସିଛି ପ୍ରଶାସନ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।